ସକାଳେ ଆଜି ମୁଁ ଗୋଟେ କାମ ପାଇଁ ବାହାରକୁ ଯିବାକୁ ବାହାରିଲା ବେଳକୁ ଦେଖିଲି କି ବହୁତ ଜୋରରେ ଭାଇ ଖରା ହେଉଛି, ମାନେ ଏତେ ଗରମ ହେଉଛି ଯେ କହିବାର କଥା ନାହିଁ। ବର୍ଷା ହେବାର ନାଁ ଗନ୍ଧ ନାହିଁ, କିନ୍ତୁ ବର୍ଷା ଉଠଉଛି କିନ୍ତୁ ବର୍ଷା ହେଉନି। ସେଥିପାଇଁ ମୁଁ ମୁହଁରେ ଗୋଟେ କପଡ଼ା ଦେଇକି ବାହାରକୁ ବାହାରିଥିଲି। ତାପରେ ମୁଁ ଲଞ୍ଚ କରିଥିଲି ପୁରୀ ଆଉ ପୋଟଳ କଷା। ତାପରେ ମୁଁ ଶୋଇପଡ଼ିଥିଲି। ଉଠିକି ଦେଖିଲା ବେଳକୁ ପାଗ ପୁଣି ଅନ୍ଧାର ହେଇଯାଇଛି। ଭଲ ପବନ ବି ଦେଉଥିଲା, ସୁଲସୁଲିଆ ପବନ, ମେଘ ଉଠେଇଥିଲା। ମୁଁ ଭାବିଥିଲି ଆଜି ମେଘ ହେବ, କାରଣ କେବେ ଏମିତି ପବନ ଦେଇନି, କିନ୍ତୁ ମାଆ କହୁଥିଲା କି ନାଇଁ ପବନ ଦେଲେ କେବେ ବି ମେଘ ହେବନି, ଯେଉଁଟା ଆଗତୁରିଆ ପବନ ଦେଇଯାଏ ସେ ମେଘ କେବେ ବି ହୁଏନି। ତାପରେ ମୁଁ ଯାଇଥିଲି ମୋର ଗୋଟେ ସାଙ୍ଗ ପାଇଁ ପାମ୍ପୁଡ଼ି ଚାଟ୍ ନେଇକି। ସେ ମୋତେ ଫୋନ୍ କରିଥିଲା, ତ ମୁଁ ତା ପାଇଁ ଟିକେ ପାମ୍ପୁଡ଼ି ଚାଟ୍ ନେଇକି ତାଙ୍କ ଘରେ ଦେଇକି ଆସିଥିଲି। ଆଉ ପାମ୍ପୁଡ଼ି ଚାଟ୍ଟା ଏଠୁ ଯଦି ଆପଣ ପାମ୍ପୁଡ଼ି ଚାଟ୍ ନେଉଛନ୍ତି ନା ଭାଇ, ବହୁତ ଭଲ ପାମ୍ପୁଡ଼ି ଚାଟ୍। ତାପରେ ମୁଁ ଜିମ୍ ଯାଇଥିଲି। ଜିମ୍ରେ ଟିକେ ଝାଳ ଫାଳ ପୋଛି ସାରିଲା ପରେ ଲେଗ୍ ୱାର୍କଆଉଟ୍ ହେଇଥିଲା। ଏମାନେ ମୋର ହେଉଛନ୍ତି ସବୁ ପାର୍ଟନର୍, ଯେଉଁମାନେ ଏବେ ମାରୁଛନ୍ତି ଲେଗ୍ ଏକ୍ସରସାଇଜ୍ କରୁଛନ୍ତି। ଆଉ ପରେ ମୁଁ ଭାବିଥିଲି କି ମୁଁ ଘରକୁ ସିଧା ପଳେଇବି, ବଟ୍ ମାଆର ଫୋନ୍ ଆସିଥିଲା। ମାଆ ପାଇଁ ମୁଁ ଗୁପଚୁପ୍ ନେଇକି ଯାଇଥିଲି। ତାପରେ ମୁଁ ଘରକୁ ଆସିଲା ପରେ ଦେଖିଥିଲି କି ବହୁତ ଜୋରରେ ମେଘ ପବନ ଉଠେଇକି ଆସିଥିଲା। ମୋତେ ଗୋଟେ ଭୋଜି ଖାଇବାର ବି ଯିବାର ଥିଲା, ତ ଭାଇକି ଫୋନ୍ କରିଥିଲି। ତ ଭାଇଙ୍କ ସହିତ ମୁଁ ଭୋଜି ଖାଇବାକୁ ଯାଇଥିଲି। ଆଉ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି।